ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାର ଶ୍ରୀ ଶ୍ରୀ ହରିବଳ ଦେବଜୀଉଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ସମସ୍ତ ନୀତିଶେଷ ପରେ ସୋମବାର ଭୋର 4ଟାରେ ପ୍ରଥମେ ମଙ୍ଗଳ ଆରତୀ ପରେ ଗୋଟିପହଣ୍ଡି ହେଇ ଠାକୁର ସ୍ନାନବେଦୀକୁ ବିଜେ କରିଥିଲେ। ପ୍ରଥମେ ପଞ୍ଚାମୃତରେ, ତାପରେ ଗଙ୍ଗାଜଳ ଓ ସୁବାସିତ ଜଳରେ ସ୍ନାନ କରାଯିବା ପରେ 108 ଗଗରା ଜଳରେ ପ୍ରତ୍ୟେକ ଦିଅଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ଚନ୍ଦନ ଲାଗି କରାଯାଇ ଫୁଲଚୁଳିଆ ବେଶରେ ଠାକୁରଙ୍କୁ ସଜା ଯାଇଥିଲା। ପୂଜକମାନେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ଅବକାଶ ନୀତି କରିବା ପରେ ସାହାଣ ମେଲା ଆରମ୍ଭ ହୋଇଥିଲା। ଠାକୁରଙ୍କ ସ୍ନାନ ନୀତି ଦେଖିବା ପାଇଁ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।